କୌଣସି ମୁହୂର୍ତ୍ତରେ ରାଜ୍ୟରେ ପହଞ୍ଚିପାରେ କରୋନା ଟିକା। ଏଥିପାଇଁ ସରକାର ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଟିକାକରଣ ପାଇଁ ପୂର୍ବ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ତାଲିକାରେ ଥିବା ଲୋକମାନଙ୍କୁ ଟିକା ପହଞ୍ଚିବା କ୍ଷଣି ଦିନେ କି ଦୁଇ ଦିନ ଭିତରେ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଦୁଇଟି ଟିକାକୁ ଅନୁମତି ମିଳିଛି, ଯାହାକୁ ଦୁଇଟି ଡୋଜ୍‌ରେ ଦିଆଯିବ। ପ୍ରଥମ ଡୋଜ୍‌ର 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 3,28,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯିବ। ଟିକା ନେବା ସମ୍ପୂର୍ଣ୍ଣ ଇଚ୍ଛାଧୀନ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ଆପଣମାନେ ତ ଜାଣିଛନ୍ତି ଯେ ଓଡ଼ିଶା ଏ ବିଷୟରେ ପ୍ରସ୍ତୁତି କ'ଣ ବହୁତ ଆଗରୁ ଆରମ୍ଭ କରିଛି। ଅନ୍ତତଃ ଜୁଲାଇ ମାସରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ପ୍ରାୟୋରିଟି ବେସିସ୍ରେ ଓଡ଼ିଶାକୁ ଦେବାକୁ କହିଥିଲେ, ସେତେବେଳଠୁ ଏ ପ୍ରକ୍ରିୟା କ'ଣ ଚାଲିଛି। ତେଣୁ ବର୍ତ୍ତମାନ ଆମେ ପ୍ରାୟ ସବୁ ପ୍ରକାର ବା ସବୁ ମନ୍ତେ ପ୍ରସ୍ତୁତ ଅଛୁ। ଆପଣ ଜାଣିଛନ୍ତି ଅଲରେଡ଼ି ତ ଡ୍ରାଇ ରନ୍ ମାନେ 31 ସ୍ଥାନରେ ଆମେ କରିସାରିଛୁ, ଆଉ ତାପରେ ଆଉ ଅଧିକା ପ୍ରସ୍ତୁତି କ'ଣ ଦରକାର? କ'ଣ ଆମର ତ ପୁରା ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟା କଣ୍ଟିନ୍ୟୁଅସ୍ଲି ଚାଲିଛି। ଭ୍ୟାକ୍ସିନେଟର ଅଛନ୍ତି, ଭ୍ୟାକ୍ସିନେସନ୍ ଭ୍ୟାକ୍ସିନ୍ ଦେବାର ଅଭିଜ୍ଞତା ଅଛି ଏବଂ ଏଇଟା ବି ଆସିଲେ ଆମେ ସାଙ୍ଗେ ସାଙ୍ଗେ କରିପାରିବୁ। ଏବେ ଶୁଣନ୍ତୁ କେମିତି ପହଞ୍ଚିବ ଟିକା, ଏହାକୁ ଭ୍ୟାକ୍ସିନେସନ୍ ରୁମ୍ରେ କେମିତି ପହଞ୍ଚାଯିବ। ଭ୍ୟାକ୍ସିନ୍ ତିଆରି କରୁଥିବା ଡ୍ରଗ୍ସ କମ୍ପାନୀରୁ ଟିକା ପ୍ରଥମେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର୍ରେ ପହଞ୍ଚିବ। ସେଠାରୁ 9 ଆଞ୍ଚଳିକ ଭ୍ୟାକ୍ସିନ୍ ଷ୍ଟୋର୍କୁ ନିଆଯିବ ଟିକା। ରାଜ୍ୟରେ ଭୁବନେଶ୍ୱର, କଟକ, ଗଞ୍ଜାମ, ସୁନ୍ଦରଗଡ଼, ସମ୍ବଲପୁର, ବାଲେଶ୍ୱର, କୋରାପୁଟ, କନ୍ଧମାଳ, ବଲାଙ୍ଗୀରରେ ଭ୍ୟାକ୍ସିନ୍ ଷ୍ଟୋର୍ କରାଯାଇଛି। ସେଠାରୁ 1,222 ଗୋଲ୍ଡ ଚେନ୍ ପଏଣ୍ଟରୁ ଟିକା ପଠାଯିବ। ଏହାପରେ 29,272 ଭ୍ୟାକ୍ସିନ୍ ସେସନ୍ ସାଇଟ୍କୁ ଟିକା ପଠାଇବେ ସରକାର, ଯେଉଁଠୁ ସିଧା ଭ୍ୟାକ୍ସିନେସନ୍ ରୁମ୍ରେ ପହଞ୍ଚିବ ଟିକା। ପ୍ରତି ସେସନ୍ ସାଇଟ୍ରେ ୱେଟିଂ ରୁମ୍, ଭ୍ୟାକ୍ସିନେସନ୍ ରୁମ୍, ଅବ୍ଜର୍ଭେସନ୍ ରୁମ୍ ରହିବ। ସେସନ୍ ସାଇଟ୍ ପ୍ରସ୍ତୁତ ରଖିବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆମକୁ ମାନେ ନିର୍ଦ୍ଦିଷ୍ଟ ଭାବେ ତାରିଖ କିଛି ଆସିନି, କିନ୍ତୁ ଅତି ନିକଟରେ ଭ୍ୟାକ୍ସିନ୍ ପଠାଯିବା ପାଇଁ ବର୍ତ୍ତମାନ ଚିଠି ଆସିଛି ଏବଂ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମିତି କିଛି ନିର୍ଦ୍ଦେଶ ଆସିନି। ବର୍ତ୍ତମାନ ଆମର ଯାହା ଡାଟାବେସ୍ ପ୍ରସ୍ତୁତ ହୋଇଛି ହେଲ୍ଥ କେୟାର ୱାର୍କର ବେନିଫିସିଆରୀ ଲିଷ୍ଟ ଅନୁସାରେ କେତିକି ଭ୍ୟାକ୍ସିନ୍ ଦରକାର ସେମାନେ ଡିସାଇଡ୍ କରିକି ଆମକୁ ଦେବେ। ପ୍ରତି ସେସନ୍ ସାଇଟ୍ରେ ଟିକାକରଣ ପାଇଁ ଜଣେ ଭ୍ୟାକ୍ସିନେଟରଙ୍କ ସହ 5 ଟିମ୍ ରହିବେ। ଟିକାକରଣର 2 ପୂର୍ବରୁ ସେସନ୍ ସାଇଟ୍ ପ୍ରସ୍ତୁତ ହେବ। ପ୍ରତ୍ୟେକ ସେସନ୍ ସାଇଟ୍ରେ ଅନୁଧ୍ୟାନ କରିବେ ସ୍ୱତନ୍ତ୍ର ଟାସ୍କଫୋର୍ସ ଟିମ୍। ଜିଲ୍ଲା ଓ ବ୍ଲକ ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାମ କରିବ। ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।